ଜିଳିକାଟୁ ସାଇନ୍ସ କଲେଜ ଦକ୍ଷିଣ ଓଡ଼ିଶାର ଏକ ପ୍ରମୁଖ ଶିକ୍ଷାନୁଷ୍ଠାନ କହିଲେ ଅତ୍ୟୁକ୍ତି ହେବ। ଆପଣ ଭିତ୍ତିଭୂମିର କଥା କୁହନ୍ତୁ କି ଛାତ୍ରଛାତ୍ରୀ ସଂଖ୍ୟା କଥା କୁହନ୍ତୁ। ଏଠି ବିପୁଳ ପରିମାଣରେ ସୁଯୋଗ ଅଛି, ପର୍ଯ୍ୟାପ୍ତ ପରିମାଣରେ ପ୍ରତିଭା ଅଛି। ଭିତ୍ତିଭୂମି ଜନିତ ଅଭାବ ଅସୁବିଧା, ଅଧ୍ୟାପକ ଅଧ୍ୟାପିକାମାନଙ୍କର ଅଭାବ ଅସୁବିଧା, ଏ ସମ୍ପର୍କରେ ଅଧ୍ୟକ୍ଷ ମହୋଦୟଙ୍କ ସହିତ ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କ ସହିତ ଆଲୋଚନା ହେଇଛି। ଏ ସମ୍ପର୍କରେ ସରକାର ଗୁରୁତ୍ୱର ସହିତ ବିଚାର କରୁଛନ୍ତି। ଶୈକ୍ଷିକ ବ୍ୟବସ୍ଥାର ଉନ୍ନତି ଘଟିଲେ ଯାଇକି ସମାଜରେ ସଂସ୍କାର ଆଣିପାରିବ, ଏଥିପାଇଁ ଆମେ ଯଥେଷ୍ଟ ପ୍ରଯତ୍ନଶୀଳ ଅଛୁ। ଏବଂ ଯେଉଁ ଅଭାବ ଅସୁବିଧା ଅଛି ତାହାକୁ ଅବିଳମ୍ବେ ଦୂର କରିବା ପାଇଁ ଆମେ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିଥିଲା, କିନ୍ତୁ ବର୍ତ୍ତମାନ ବିଜେପି ସରକାର ଆସିଛି। ଛାତ୍ରମାନେ ବି ଚାହୁଁଛନ୍ତି ଛାତ୍ର ସଂସଦ ନିର୍ବାଚନ, କ'ଣ କହିବେ? ବିଜେଡି